ଏହି ପ୍ଲେନ୍ ଯେତେବେଳେ ଆମେରିକାର ଆକାଶରେ ଦେଖାଯାଇଥାଏ ସେଠାକାର ଲୋକ କହନ୍ତି ଯେ ଏବେ ଭାଇ ବହୁତ ଭୟଙ୍କର ହବ, କିଛି ଗୋଟେ ଭୟଙ୍କର ହବ ଭାଇ। ଇଏ ଏବେ 4 ଦିନ ପୂର୍ବରୁ ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ଦେଖା ଦେଇଥିଲା। ଏବେ ସାରା ଦୁନିଆରେ ଏହି ପ୍ଲେନ୍ ଉପରେ ଚର୍ଚ୍ଚା ଚାଲିଛି, ଦ ଡୁମ୍ସଡେ ପ୍ଲେନ୍। ଏହି ପ୍ଲେନ୍କୁ ଗୋଟିଏ ଘଣ୍ଟା ଉଡ଼ିବା ପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ତଥାପି ଏହାକୁ ଆକାଶକୁ ବାହାର କରାଗଲା କ'ଣ ପାଇଁ ଜାଣିଛନ୍ତି? ଆମେରିକା ସାରା ଦୁନିଆକୁ ଦେଖେଇ ଦେବାକୁ ଚାହେଁ ଯେ ଆମେ ନ୍ୟୁକ୍ଲିୟର ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛୁ, ଖାସ୍ କରିକି ରୁଷିଆ ଆଉ ଚୀନକୁ ଦେଖାଇବା ପାଇଁ। ଏହି ପ୍ଲେନ୍ କୌଣସି ନର୍ମାଲ ପ୍ଲେନ୍ ନୁହେଁ, ଏହା ତିଆରି ହୋଇଛି ଯେ ନ୍ୟୁକ୍ଲିୟର ଇମର୍ଜେନ୍ସି ସମୟରେ ନେତାମାନଙ୍କୁ ସୁରକ୍ଷିତ ଭାବରେ ଦେଶରୁ ବାହାରକୁ ନେବା ପାଇଁ। ଏହି ପ୍ଲେନ୍ ଉପରେ ନ୍ୟୁକ୍ଲିୟର ସେଲ୍ଡିଂ ରହିଛି। ନ୍ୟୁକ୍ଲିୟର ବିସ୍ଫୋରଣ ପରେ ରେଡିଏସନ ଯଦି ଏହାର ବଡିକୁ ମଧ୍ୟ ଲାଗିଲା ତାହା ମଧ୍ୟ କିଛି ହୁଏ ନାହିଁ, ଭିତରେ ଥିବା ସମସ୍ତ ଲୋକ ମଧ୍ୟ ସେଫ୍ ରହିବେ, କାରଣ ଏହା ରେଡିଏସନ ପ୍ରୁଫ୍ ମଧ୍ୟ ହୋଇଥାଏ। ଏହି ପ୍ଲେନ୍ର ଯୋଉ ସିଷ୍ଟମ ଏହା କୌଣସି ଡିଜିଟାଲ ନୁହେଁ, ଟୋଟାଲ ସବୁ ମାନୁଆଲ କଣ୍ଟ୍ରୋଲ ହୋଇଥାଏ। କାରଣ ଦୁଶ୍ମନ ଯଦି ଇଲେକ୍ଟ୍ରୋନିକ ସିଗ୍ନାଲ ପଲ୍ସ ସକାଶେ ପ୍ଲେନ୍କୁ ହ୍ୟାକ୍ କରିବାକୁ ଯଦି ବି ଚାହେଁ ନା, ତାକୁ ହ୍ୟାକ୍ କରିପାରିବନି। पूरा फ्यूचर को देखिए प्लेन बना जाइए। प्लेन 24 घंटा सैटेलाइट थ्रू ही कनेक्ट रही है एवं आकाश रे रिफिल होता है, माने मासे मासे धरी आकाश रे एंटी उड़ी थी। यार ऑफिशियल नेम E4B। एमिति प्लेन आम भारत रे मध्ये नाही। लागुच आम नेता मानक आम प्रति बहुत चिंता अछि। हुए तो वीडियो को लाइक करंतु, चैनल को सब्सक्राइब करंतु।